ବର୍ତ୍ତମାନ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବହୁତ ବଡ଼ ଗୋଟିଏ ଅପଡେଟ୍ ଆସିଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ୱାର୍କ ଅର୍ଡର ରହିଛି, ସେ ୱାର୍କ ଅର୍ଡରଟି ହିତାଧିକାରୀମାନଙ୍କୁ ସରକାରଙ୍କ ତରଫରୁ କେବେ ଦିଆଯିବ? ଅର୍ଥାତ୍ ଆପଣଙ୍କର ଯେଉଁ ୱାର୍କ ଅର୍ଡରଟି ଦିଆଯିବ ବୋଲି କୁହାଯାଉଥିଲା, ସେ ୱାର୍କ ଅର୍ଡରଟି ଯୋଗ୍ୟ ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ କେବେ ଦିଆଯିବ ଏବଂ ଗରିବ ଲୋକମାନେ ତାଙ୍କର ସ୍ୱପ୍ନର ଘର କେବେ ତିଆରି କରିପାରିବେ? ଦେଖନ୍ତୁ, ପୂର୍ବରୁ ଆପଣଙ୍କର ନଭେମ୍ବର ମାସରେ କୁହାଯାଉଥିଲା, କିନ୍ତୁ ଏବେ ଆପଣଙ୍କର ଡିସେମ୍ବର ହେଇଗଲାଣି, କିନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ୱାର୍କ ଅର୍ଡର ରହିଛି, ସେ ୱାର୍କ ଅର୍ଡରଟି ଦିଆଯାଉନାହିଁ। ତେବେ ଯୋଗ୍ୟ ହିତାଧିକାରୀମାନଙ୍କୁ କେବେ ସୁଦ୍ଧା ୱାର୍କ ଅର୍ଡର ଦିଆଯିବାର ସମ୍ଭାବନା ରହିଛି ଏବଂ କାହିଁକି ଡେରି ହେଉଛି, ସେ ନେଇ କ'ଣ ଇନଫର୍ମେସନ୍ ରହିଛି, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡରଟି ଯୋଗ୍ୟ ହିତାଧିକାରୀମାନଙ୍କୁ କେବେ ସୁଦ୍ଧା ମିଳିବ, କହିବାକୁ ଗଲେ ସରକାରଙ୍କ ତରଫରୁ କେବେ ସୁଦ୍ଧା ୱାର୍କ ଅର୍ଡର ପ୍ରଦାନ କରାଯିବାର ସମ୍ଭାବନା ରହିଛି, ସେ ନେଇ ଯାହାକି ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାରେ ବହୁତ ସାରା ହିତାଧିକାରୀମାନେ ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡରଟିକୁ ଅପେକ୍ଷା କରି ରହିଛନ୍ତି ଯେ ସରକାରଙ୍କ ତରଫରୁ କେବେ ଯୋଗ୍ୟ ହିତାଧିକାରୀମାନଙ୍କୁ ୱାର୍କ ଅର୍ଡରଟି ଦିଆଯିବ। ଦେଖନ୍ତୁ, ଆପଣଙ୍କର ସର୍ଭେ ସରିଯାଇଛି। ଆପଣଙ୍କର ସେଲ୍ଫ ସର୍ଭେ କିମ୍ବା ଆପଣଙ୍କର ଆସୋସିଏଟ୍ ସର୍ଭେ ବର୍ତ୍ତମାନ ସରକାରଙ୍କ ତରଫରୁ ସରିଯାଇଛି। ଏବେ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ କରିବାର ପ୍ରକ୍ରିୟା ଆରମ୍ଭ ହୋଇଯିବା କଥା, କିନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ସେ ନେଇ କୌଣସି ଇନଫର୍ମେସନ୍ ଆସୁନାହିଁ। କେବଳ ମାନ୍ୟବର ମନ୍ତ୍ରୀ କିଛି ଦିନ ତଳେ ଯାହାକି କହିଥିଲେ ଯେ ନଭେମ୍ବର ମାସରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡରଟି ଆପଣଙ୍କର ଯୋଗ୍ୟ ହିତାଧିକାରୀମାନଙ୍କୁ ଦିଆଯିବ ବୋଲି ଯାହାକି ସେ ପୂର୍ବରୁ ସୂଚନା ଦେଇଥିଲେ। ଦେଖନ୍ତୁ, ନଭେମ୍ବର ସରିକି ଏବେ ଆପଣଙ୍କର ଡିସେମ୍ବର 15 ତାରିଖ ମଧ୍ୟ ହେଇଗଲାଣି, କିନ୍ତୁ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କୌଣସି ଇନଫର୍ମେସନ୍ ଦିଆଯାଉନାହିଁ କିମ୍ବା ମାନ୍ୟବର ମନ୍ତ୍ରୀ ମଧ୍ୟ ସେ ନେଇ କୌଣସି ଇନଫର୍ମେସନ୍ ଦେଉନାହାନ୍ତି। ତେବେ ଦେଖନ୍ତୁ, ୟାରି ଭିତରେ ଆପଣଙ୍କର ବହୁତ ବଡ଼ ଗୋଟିଏ ତଥ୍ୟ ଆସିଯାଇଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ୱାର୍କ ଅର୍ଡରଟି ରହିଛି, ସେ ୱାର୍କ ଅର୍ଡରଟି କାହିଁକି ଯୋଗ୍ୟ ହିତାଧିକାରୀମାନଙ୍କୁ ଦିଆଯାଉନାହିଁ ଏବଂ କେବେ ସୁଦ୍ଧା ମିଳିବାର ସମ୍ଭାବନା ରହିଛି, ତାକୁ ନେଇ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଆସିଯାଇଛି। ଅର୍ଥାତ୍ ସେହି କାରଣ ପାଇଁ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ୱାର୍କ ଅର୍ଡର ରହିଛି, ସେ ୱାର୍କ ଅର୍ଡରଟି ଦିଆଯାଉନାହିଁ। ଦେଖନ୍ତୁ, କ'ଣ ସେ ଅପଡ଼େଟ୍ଟି ରହିଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ପୂର୍ବରୁ ମଧ୍ୟ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଜଣାଇ ସାରିଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଯେଉଁମାନେ ବି ଘର ପାଇଛନ୍ତି, ପୂର୍ବରୁ ଆପଣଙ୍କର ଯେଉଁମାନେ ଘର ପାଇଛନ୍ତି, ସେମାନେ ତାଙ୍କର ଘର କାମଟିକୁ ସାରିବା ପାଇଁ ସରକାରଙ୍କ ତରଫରୁ ଯାହାକି ନିର୍ଦ୍ଦେଶ ଦିଆଯାଇଛି। ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କର ଯେଉଁ ଜିଲ୍ଲାପାଳମାନେ ରହିଛନ୍ତି, ତାଙ୍କୁ ଯାହାକି ଏ ନେଇ ସରକାରଙ୍କ ତରଫରୁ ଚିଠି ମଧ୍ୟ କରାଯାଇଛି ଯେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଇଛନ୍ତି, ସେମାନଙ୍କୁ ଯାହାକି ଡିସେମ୍ବର 31 ତାରିଖ ଭିତରେ ଘର କାମଟିକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ପୂର୍ବରୁ ଦେଖନ୍ତୁ, କିଛି ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଟଙ୍କା ପାଇଛନ୍ତି, ତାଙ୍କର ଘର କାମଟି ଅନକମ୍ପ୍ଲିଟ୍ ରହିଛି। ସେମାନଙ୍କୁ ଯାହାକି କମ୍ପ୍ଲିଟ୍ କରିବା ପାଇଁ କୁହାଯାଉଛି, ତାଙ୍କ ଘର କାମଟିକୁ ସେମାନଙ୍କୁ ଯାହାକି ସାରିଦେବା ପାଇଁ କୁହାଯାଉଛି, ଯାହାଦ୍ୱାରା ସେମାନେ ତାଙ୍କର ପ୍ରାପ୍ୟ ଟଙ୍କା ପାଇପାରିବେ। ଅର୍ଥାତ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ବାକି ଟଙ୍କା ରହିଛି, ସେଇ ବାକି ଟଙ୍କା ଯାହାକି ସେମାନେ ପାଇପାରିବେ। ସେଥିପାଇଁ ସରକାରଙ୍କ ତରଫରୁ ସମୟ ମଧ୍ୟ ଦିଆଯାଇଛି। ଡିସେମ୍ବର 31 ତାରିଖ ଭିତରେ ଯେଉଁମାନେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘରଟିକୁ କମ୍ପ୍ଲିଟ୍ କରିବେ, ସେମାନଙ୍କୁ ଯାହାକି ତାଙ୍କର ଟଙ୍କାଟି ଦିଆଯିବ ଏବଂ ଯେଉଁମାନେ ଡିସେମ୍ବର 31 ତାରିଖ ପରେ ଘର କାମଟିକୁ ସମାପ୍ତ ନ କରିବେ, ତାଙ୍କୁ ଯାହାକି ସରକାରଙ୍କ ତରଫରୁ ଟଙ୍କାଟି ଆଉ ଦିଆଯିବ ନାହିଁ ବୋଲି ମାନ୍ୟବର ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ତେବେ ଦେଖନ୍ତୁ, ଏହି କାରଣ ପାଇଁ ବାକି ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ ୱାର୍କ ଅର୍ଡର ଦିଆଯାଉନାହିଁ, କାହିଁକିନା ଯେହେତୁ ସରକାରଙ୍କ ତରଫରୁ ପୂର୍ବରୁ ଗରିବ ଲୋକମାନଙ୍କୁ ଘର କରିବା ପାଇଁ ଘର ଦିଆଯାଇଛି, ସେମାନେ ଯାହାକି ଘର କରୁନାହାନ୍ତି। ସେଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଓଡ଼ିଶାର ଯୋଗ୍ୟ ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ ଘରଟି ଦିଆଯାଉନାହିଁ ବୋଲି ବହୁତ ବଡ଼ ଗୋଟେ ଅପଡ଼େଟ୍ରୁ ଜଣାପଡ଼ୁଛି। ଏହା ସହିତ ଏ ନେଇ ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ଆଲୋଚନା କରାଯାଉଛି। ତେବେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଅନକମ୍ପ୍ଲିଟ୍ ଘର ରହିଛି, ଏଇ ଘରଟିର ନିଷ୍ପତ୍ତି ନ ସରିବା ପର୍ଯ୍ୟନ୍ତ ଆପଣମାନେ ଯାହାକି ନେକ୍ସଟ ଟାଇମ୍ର। ଯେଉଁ ଘର ରହିଛି, ନେକ୍ସଟ ପର୍ଯ୍ୟାୟରେ ଆପଣଙ୍କର ଯେଉଁ ଘର ରହିଛି, ସେଇ ଘରଟି ମିଳିବ ନାହିଁ। ଦେଖନ୍ତୁ, ଏଇଟା ଆପଣଙ୍କର ଡିସେମ୍ବର 31 ତାରିଖ ଭିତରେ ୟାର ସବୁକିଛି ଯାହାକି ସମାଧାନ ହେଇଯିବ। ଯେଉଁମାନେ ଘର କାମଟିକୁ ସାରିଥିବେ, ସେମାନଙ୍କୁ ଯାହାକି ସରକାରଙ୍କ ତରଫରୁ ଟଙ୍କା ଦିଆଯିବ। ଯେଉଁମାନେ ଘର କାମଟିକୁ ସାରିନଥିବେ, ସେମାନଙ୍କୁ ଯାହାକି ବାଦ୍ ଦିଆଯିବ। ଦେଖନ୍ତୁ, ଡିସେମ୍ବର ପରେ ଆପଣଙ୍କର ଜାନୁଆରୀ ମାସରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ୱାର୍କ ଅର୍ଡ଼ର ରହିଛି, ସେ ୱାର୍କ ଅର୍ଡ଼ରଟି ମିଳିପାରେ। ତଥାପି ସେଇଟା ମଧ୍ୟ ଆପଣଙ୍କର ଡାଉଟ୍ ରହିଛି, କାହିଁକିନା ସରକାରଙ୍କ ତରଫରୁ ଫିଲ୍ଡ ଭେରିଫିକେସନ୍ କରାଯାଉନାହିଁ। ଦେଖନ୍ତୁ, ସରକାରଙ୍କର ତଥ୍ୟ ଅନୁସାରେ 38 ଲକ୍ଷ ଲୋକ ଆବେଦନ କରିଛନ୍ତି। ଦେଖନ୍ତୁ, ସବୁ ତ ଯୋଗ୍ୟ ହିତାଧିକାରୀ ନୁହନ୍ତି। ସେମାନଙ୍କୁ ଯାହାକି ସରକାରଙ୍କ ତରଫରୁ ସିଲେକ୍ସନ୍ କରିବା ପାଇଁ ପଡ଼ିବ। ତା ସହିତ ପୂର୍ବରୁ ଯାହାକି କୁହାଯାଉଥିଲା ଯେ ଏଥର ଯାହାକି ଘର ଯେଉଁ ଦିଆଯିବ, ଯେଉଁମାନେ ଘର ପାଇବେ, ସେମାନଙ୍କର ଯାହାକି ଏଆଇ ମାଧ୍ୟମରେ ଭେରିଫିକେସନ୍ କରାଯିବ, କାହିଁକିନା ପୂର୍ବରୁ ଅଯୋଗ୍ୟ ହିତାଧିକାରୀମାନେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଇଯାଉଥିଲେ। ଅର୍ଥାତ୍ ଆପଣଙ୍କର ଯେଉଁ ଧନୀ ଶ୍ରେଣୀର ଲୋକମାନେ ରହିଛନ୍ତି, ସେମାନେ ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଇବା ପାଇଁ ଯୋଗ୍ୟ ନୁହନ୍ତି, କିନ୍ତୁ ସେମାନେ ଚଞ୍ଚକତା କରିକି ଆପଣଙ୍କର ଯେଉଁ ଅଧିକାରୀମାନେ ରହିଛନ୍ତି, ଯେଉଁମାନେ ଆପଣଙ୍କର ସର୍ଭେ କରୁଛନ୍ତି, ତା ସହିତ ଆପଣଙ୍କର ଯେଉଁ ପଞ୍ଚାୟତର ସରପଞ୍ଚ ରହିଛନ୍ତି, ସେମାନଙ୍କୁ ଧରିକି କିଛି ଲାଞ୍ଚ ଦେଇକି ସେମାନେ ଯାଇକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଉଥିଲେ, ଯାହାଦ୍ୱାରା ଗରିବ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଇବା ପାଇଁ ବଞ୍ଚିତ ହେଉଥିଲେ। ଏଥର କିନ୍ତୁ ଏଇ ନୂଆ ସରକାର ଯାହାକି ଏଆଇ ମାଧ୍ୟମରେ ସର୍ଭେ କରିବେ ଏବଂ ଯେଉଁମାନେ ଯୋଗ୍ୟ ହୋଇଥିବେ, ସେମାନଙ୍କୁ ଯାହାକି ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ୱାର୍କ ଅର୍ଡ଼ରଟି ପ୍ରଦାନ କରାଯିବ ବୋଲି ମାନ୍ୟବର ମନ୍ତ୍ରୀ ଯାହାକି ପୂର୍ବରୁ ମଧ୍ୟ ସୂଚନା ଦେଇଛନ୍ତି। ଯେହେତୁ ସରକାରଙ୍କ ତରଫରୁ ଏଆଇ ମାଧ୍ୟମରେ ସର୍ଭେ କରାଯିବ, ଆପଣଙ୍କର ସର୍ଭେଟି ଜାନୁଆରୀ ମାସରେ କରାଯାଇପାରେ। ଯଦି ଆପଣଙ୍କର ଜାନୁଆରୀ ମାସରେ ସର୍ଭେଟି କରାଯାଉଛି, ତାହେଲେ ଆପଣଙ୍କୁ କେବେ ସୁଦ୍ଧା ଘର ମିଳିବାର ଚାନ୍ସ ରହିଛି? ଦେଖନ୍ତୁ, ଜାନୁଆରୀ ମାସର ଶେଷ ସପ୍ତାହରେ ମିଳିବାର ଚାନ୍ସ ରହିଛି। ଯଦି ଜାନୁଆରୀ ମାସର ଶେଷ ସପ୍ତାହରେ ଆପଣଙ୍କୁ ଘରଟି ନ ମିଳୁଛି, ତାହେଲେ ଫେବୃଆରୀ ମାସର ପ୍ରଥମ ସପ୍ତାହରୁ ନେଇକି ଦ୍ୱିତୀୟ ସପ୍ତାହ ଭିତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ମିଳିପାରେ ବୋଲି ଆଶା କରାଯାଉଛି। କିନ୍ତୁ ଏ ନେଇ ସରକାରଙ୍କ ତରଫରୁ କୌଣସି ଇନଫର୍ମେସନ୍ ଦେଇନାହାନ୍ତି କି ମାନ୍ୟବର ମନ୍ତ୍ରୀ ମଧ୍ୟ ଏ ନେଇ କୌଣସି ଇନଫର୍ମେସନ୍ ଦେଇନାହାନ୍ତି, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ଏ ନେଇ ଅପଡ଼େଟ୍ ଆସିଯିବ। ତେବେ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଘରଟି ଦିଆଯିବ, ଏଥର ଯେଉଁ ସରକାରଙ୍କ ତରଫରୁ ଘର ଦିଆଯିବ, ଆପଣଙ୍କର ଫେଜ୍ ୱାଇଜ୍ ଘରଟି ଦିଆଯିବ। ଦେଖନ୍ତୁ, ପ୍ରଥମ ଫେଜ୍ରେ କିଛି ଲୋକଙ୍କର ଭେରିଫାଏ ହେଇଗଲା, ସେମାନଙ୍କୁ ଯାହାକି ସରକାରଙ୍କ ତରଫରୁ ଘର ଦିଆଯିବ। ଦ୍ୱିତୀୟ ଫେଜ୍ରେ କିଛି ଲୋକଙ୍କର ଭେରିଫାଏ ହେଇଗଲା, ସେମାନଙ୍କୁ ଯାହାକି ସରକାରଙ୍କ ତରଫରୁ ଘର ଦିଆଯିବ। ଏମିତିକି ଆପଣଙ୍କର ଫେଜ୍ ୱାଇଜ୍ ସମସ୍ତଙ୍କୁ ଘରଟି ଦିଆଯିବାର ସମ୍ଭାବନା ରହିଛି। ସେହି ଅନୁସାରେ ଯାହାକି ଏଥର ଘରଟି ସରକାର ଦେଇପାରନ୍ତି ବୋଲି ସମସ୍ତ ଯୋଗ୍ୟ ହିତାଧିକାରୀମାନେ ଆଶା କରୁଛନ୍ତି। ତା ସହିତ ଏ ନେଇ ସୋସିଆଲ ମିଡ଼ିଆ ମାଧ୍ୟମରେ ମଧ୍ୟ ଆଲୋଚନା କରାଯାଉଛି, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କ ତରଫରୁ ନିଷ୍ପତ୍ତି ନେଲା ପରେ ଯାହାକି ସମ୍ପୂର୍ଣ୍ଣ ଇନଫର୍ମେସନଟି ଜଣାପଡ଼ିଯିବ। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଗୋଟେ ବଡ଼ ଇନଫର୍ମେସନ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ, ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।